77ତମ ଭାରତର ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଅବସରରେ ମୁଁ ଉତ୍କଳ ଯୁବ ସମାଜର ସମସ୍ତ କାର୍ଯ୍ୟକର୍ତ୍ତା, ଉପଦେଷ୍ଟା, ଯୁବକର୍ମୀ ତଥା ଖଇରା ବ୍ଲକର ସମସ୍ତ ଉତ୍କଳ ଯୁବ ସମାଜର ସଭ୍ୟସଭ୍ୟା ଏବଂ ସମସ୍ତ ଜନସାଧାରଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି 77 ବର୍ଷ ହୋଇଗଲା ଭାରତ ସ୍ୱାଧୀନତା ହୋଇଛି, ସ୍ୱାଧୀନତା ପାଇଛି, ଆମେ ସ୍ୱାଧୀନତା ସିନା ପାଇଛନ୍ତି, ରାଜନୈତିକ ସ୍ୱାଧୀନତା ପାଇଛନ୍ତି, ଇଂରେଜମାନଙ୍କ କବଳରୁ ଆମେ ରକ୍ଷା ପାଇ ଆଜି ଆମେ ନିଜେ ନିଜର ଶାସନ ଦୂରେ ହାତକୁ ନେଇଛନ୍ତି। କିନ୍ତୁ ପ୍ରକୃତରେ ନା ଆମେ ଅର୍ଥନୈତିକ ସ୍ୱାଧୀନତା ପାଇଛନ୍ତି, ନା ସମାଜରେ ସ୍ୱାଧୀନ ଭାବରେ ବଞ୍ଚିବାର, ସ୍ୱାଧୀନ ମତବ୍ୟକ୍ତ କରିବାର, ସ୍ୱାଧୀନ ଚିନ୍ତାଧାରା ନେଇ ବଞ୍ଚିବାର ସ୍ୱାଧୀନତା ଆମେ ପାଇନାହାନ୍ତି, ଯାହାକି ଉତ୍କଳ ଯୁବ ସମାଜ ତା'ର ଆରମ୍ଭ ପାଖରୁ, ପ୍ରତିଷ୍ଠା ପାଖରୁ ଏହି ପ୍ରୟାସ ଜାରି ରଖିଛି କେମିତି ଆମେ ଅର୍ଥନୈତିକ ଆଜାଦି ପାଇବା, ପ୍ରାଉଟ୍ ମାଧ୍ୟମରେ ଆମେ କେମିତି ଅର୍ଥନୈତିକ ଆଜାଦି ପାଇବା, ସମସ୍ତେ ନିଜ ନିଜର ରୋଜଗାର କରିପାରିବେ, ସମସ୍ତେ ସମାଜରେ ଏକ ପ୍ରତିଷ୍ଠିତ ଏବଂ ସମାଜରେ ଏକ ସୁସ୍ଥ ଜୀବନଯାପନ କରିବେ, ସେଥିପାଇଁ ପ୍ରୟାସ। ତେଣୁ ଉତ୍କଳ ଯୁବ ସମାଜ ତରଫରୁ ସବୁ ଯୁବବନ୍ଧୁମାନଙ୍କୁ ଏହି ଆହ୍ୱାନ ରଖୁଛୁ ଯେ ସମସ୍ତେ କିପରି ଏକ ସୁନ୍ଦର ନୂତନ ଅର୍ଥନୈତିକ ଆଜାଦି ଭିତ୍ତିକ ସମସ୍ତ ଜନସାଧାରଣ କେମିତି ନିଜର ନିଜର ସ୍ୱାଭିମାନରେ ବଞ୍ଚିପାରିବେ ସେଥିପାଇଁ ପ୍ରୟାସ ଜାରି ରଖିବା ଦରକାର। ସମସ୍ତ ଯୁବବନ୍ଧୁମାନଙ୍କୁ ଆହ୍ୱାନ ରଖିବୁ ଉତ୍କଳ ଯୁବ ସମାଜରେ ଯୋଗ ଦିଅନ୍ତୁ ଏବଂ ଭାରତକୁ ଏକ ନୂତନ ଆଧୁନିକୀକରଣ ସମାଜରେ ପରିଣତ କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।